ବାସ୍ତବରେ କ'ଣ ଆଇନ ଶୃଙ୍ଖଳା ଭାଙ୍ଗି ଯାଇଛି। ଗୋଟେ 12 ବର୍ଷର ଝିଅକୁ ପାଖାପାଖି ଗୋଟେ ମାସ ଧରି ଯେଉଁଠାରେ ସିଏ ଭଡ଼ା ରହୁଥିଲେ ସେ ଭଡ଼ାଟିଆର ପୁଅ ମାସ ଧରି ତାଙ୍କୁ ରଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ୁନାହିଁ। ଇଏ ଗୋଟେ ନିହାତି ପାଖରେ ନିନ୍ଦନୀୟ ଘଟଣା, କାରଣ ଗୋଟେ ମାଆ ଠାରୁ ଗୋଟେ ଝିଅକୁ ଛଡ଼ାଇ ନେଇଛି। ଏ ନେଇ ମାଆ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ। ତେବେ ତାଙ୍କ ସେଇ ମାଆ ଆମ ପାଖରେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କାହିଁକି ଭରତପୁର ଥାନା ତାଙ୍କର ଏହି ଅଭିଯୋଗକୁ ଆଧାର କରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ତେବେ ଆପଣ ନା ସୁନିତା ବେହେରା, କ'ଣ ହେଇଥିଲା? ପାଖାପାଖି ଗୋଟେ ମାସେ ହେଲେ ଆପଣଙ୍କ ଝିଅକୁ ନେଇକି ମାଲିକର ପୁଅ ରଖିଲେ, ବର୍ତ୍ତମାନ ସୁଦ୍ଧା ମାଲିକର ପୁଅ ଆପଣ ଝିଅକୁ ଫେରଉନି, ଏ ନେଇ ଆପଣ କ'ଣ କହିବେ? ସେ ତାଙ୍କର ଚାହୁଁଛନ୍ତି ଯାହା କିଛି ହେଲେ ସମାଧାନ କରିଦେବ ବୋଲି ସେଇଟା କହୁଛନ୍ତି, କମ୍ପ୍ରମାଇଜ୍ କରିଦେବ। ଆଉ ଆଜି ନେବୁ କାଲି ନେବୁ ବୋଲି କହୁଛନ୍ତି, ସାର୍ ବି ଡକାଉଛନ୍ତି ବି ଆଜି ନେବୁ କାଲି ନେବୁ କହୁଛନ୍ତି, ସେମାନେ ଆଣିକିରି ଦେଖା କରୁନାହାନ୍ତି। ଆଉ ଫୋନ୍ ବି କଲେ ବି ଫୋନ୍ ଉଠାଉନାହାନ୍ତି, କହୁଛନ୍ତି ବି ତୁମ ପାଖକୁ ତ ଫୋନ୍ କରୁଛୁ, ତୁମେ ଫୋନ୍ କି ରିସିଭ୍ କରୁନ। ଏ ନେଇ କେବେ ଆପଣ ଅଭିଯୋଗ କରିଥିଲେ? ଗୋଟେ ପୁଅ ଆପଣ ଝିଅକୁ ନେଇକି ପଳେଇଲେ, କେବେ ଅଭିଯୋଗ କରିଥିଲେ? ମାସେ ହେଲାଣି। ପୋଲିସ କ'ଣ ଆପଣଙ୍କ ଅଭିଯୋଗକୁ ଆଧାର କରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? କହୁଛନ୍ତି ହଁ ତାଙ୍କେ ଆସିବେ ବୋଲି କହୁଛନ୍ତି, ଧରା ପଡ଼ିନି କେଉଁଠି ଅଛି କ'ଣ ଆମେ ଜାଣିନୁ, ଆଜି ଧରିବା କାଲି ଧରିବା ଏମିତି ଖାଲି କହୁଛନ୍ତି। ପୁଅ ହେଉଛି ଆପଣଙ୍କର ଘର ମାଲିକର ପୁଅ, ତାହେଲେ ସେ ଘର ମାଲିକକୁ କାହିଁକି ଭରତପୁର ଥାନା ଉଠେଇ ନାହିଁ? ବି 3-4 କେସ୍ ଅଛି, ସେ ପିଲା କ'ଣ କରୁଛି, ଆଣୁଛି 4-5 ଦିନ 15 ଦିନ ରଖୁଛି ପିଲାମାନଙ୍କୁ, ପୁଣି ନେଇକିରି ଛାଡ଼ି ଦେଉଛି। ହେଲେ ମୋର ତ ସ୍ୱାମୀ ନାହିଁ, ଶାଶୁ ଶ୍ୱଶୁର ନାହାନ୍ତି, ସିଏ ଯଦି କୋଡ଼ ମାରିକିରି କହୁଛି ମୁଁ ମାସେ ପରେ ଯଦି ଛାଡ଼ିଦେବି, ମାସେ 2 ମାସ ରଖିକିରି ଛାଡ଼ିଦେଲେ ତୁମର କ'ଣ କରିପାରିବୁ? ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଗୋଟେ ପ୍ରକାର ଦବାଙ୍ଗିରି ଚାଲିଛି, କାରଣ ମାସେ ଧରି ସେ ଝିଅକୁ ରଖିବା ସତ୍ତ୍ୱେ ଯେତେବେଳେ ମାଆ ଯାଉଛି ଝିଅକୁ ଆଣିବା ପାଇଁ ସେତେବେଳେ ପୁଅ ଜବାବ ଦେଉଛି ଯଦି ମୁଁ ରଖିଲେ ତୁ ମୋର କରିଦେବୁ। ନିହାତି ଭାବରେ ଇଏ ଗୋଟେ ଲଜ୍ଜାଜନକ ଘଟଣା। 14 ବର୍ଷ ନାବାଳିକାର ମାଆ ସୁନିତା ବେହେରା ଶେଷରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ରାଜ୍ୟ ସଭାପତି ଶିବ ସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଏବଂ ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଶଶାଙ୍କ ଶେଖର ପଣ୍ଡାଙ୍କ ସାହାଯ୍ୟରେ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ପରେ ଭରତପୁର ଥାନାରେ ମଧ୍ୟ ଧାରଣା ଦେଇଥିଲେ। ପୋଲିସ ଦୀର୍ଘ ଦିନ ଧରି ଚୁପ୍ ପରେ ଆଜି ଅପରାହ୍ନରେ ସେ ଝିଅକୁ ଆଣିବା ସହ ଦୋଷୀକୁ ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ସୂଚନା ଦେଇଛନ୍ତି। ମୁଁ ନାରାୟଣ ସାହୁ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଖୋର୍ଦ୍ଧା ଜିଲ୍ଲା ସଭାପତି। ଆକ୍ଚୁଆଲି ସେ ମ୍ୟାଡ଼ାମ ଆମକୁ ଯେଉଁ ଅଭିଯୋଗ କରିଥିଲେ ମାସେ ପୂର୍ବରୁ, ତାଙ୍କର ଅଭିଯୋଗ ଭରତପୁର ଥାନାରେ ହେଇଛି, ତାଙ୍କ ଝିଅ ଏଇ ନୂଆ ଗାଁ ଭରତପୁର ଥାନା ଅନ୍ତର୍ଗତ ନୂଆ ଗାଁରେ ଭଡ଼ା ରହୁଥିବା ସମୟରେ ତାଙ୍କୁ ଜଣେ ପୁଅ, ଘର ମାଲିକର ପୁଅ, ତାଙ୍କୁ ଫସାଇ ଇଏ ନଥିବା ସମୟରେ ତାଙ୍କ ଝିଅକୁ ବିବାହ କରିଥିଲେ। ତ ଇଏ ଆସିକି ଦେଖିବା ପରେ ସେ ପୁଅ ତାଙ୍କୁ ବାହା ହେଇସାରିଛନ୍ତି ମନ୍ଦିରରେ। ତ ଗୋଟେ 14 ବର୍ଷର ଝିଅକୁ ଆଇନ ଅନୁସାରେ କେହି ବି ବାହା ହେଇପାରିବେନି, ଯଦି ବି ବାହା ହେଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା, ଏହି କ୍ଷେତ୍ରରେ ପୁଅକୁ ବି ଆରେଷ୍ଟ କରିବା କଥା, ଗୋଟେ କିଡ଼ନାପିଂ କେସ୍ ବି ଅଛି। ଗୋଟେ ମାସେ ହେଲାଣି ଥାନା କିଛି ବି ଆକ୍ସନ ନେଇନି, ଆଉ ଆଇଏସ୍ଙ୍କ ସହିତ କଥା ହେଲା ପରେ ବି ସେ କହୁଛନ୍ତି ଆଜି କରିବୁ କାଲି କରିବୁ, ତାଙ୍କୁ ଏମିତି ହାରାସ କରୁଛନ୍ତି। ସେଥିରୁ 5 ଥର ଆସିଲେଣି, କାଲି ଶିଶୁ ସୁରକ୍ଷା ଅଧିକାରୀ ଖୋର୍ଦ୍ଧାରେ ଆମେ ଯାଇ ଦେଖା କରିଥିଲୁ, ସିଏ ମଧ୍ୟ ଆକୁ ଅବଗତ କରାଇଥିଲେ। ତ ଆଜି ସେ କଥା ଦେଉଛନ୍ତି 3ଟା ବେଳକୁ ସେ ପଠାଇବେନି, ଗାଡ଼ି ପଠାଇବେନି, ମତଲବ ସେ କହୁଛନ୍ତି ପୁଅକୁ କହିଛି ସେ ଆଣିକି ଛାଡ଼ିଦେଇକି ଯିବ ଝିଅକୁ। ମାନେ କ'ଣ ଗୋଟେ ପୋଲିସ କହିବ ଯିଏ ଚୋର ସିଏ ମୁଁ ଚୋରି କରିଛି ବୋଲି ଆସିକି ଥାନାରେ ସରେଣ୍ଡର କରିବ କି? ଏଇଟା ଗୋଟେ ଠିକ୍ କଥା କି ଆପଣ ନିଜେ ଭାବନ୍ତୁ। ଆଉ ଯେଉଁ ଭାଇନା ତାଙ୍କୁ ବାହାଘର କଲେ ଯେଉଁ ମନ୍ଦିରରେ, ତ କେଉଁ ଭାଇନା ଏବେ ଲରେ ଅଛି ଯେ କୌଣସି ବ୍ରାହ୍ମଣ 18 ବର୍ଷ ପୂର୍ବରୁ ଝିଅକୁ ବାହାଘର କରାଇପାରିବେନି, ତ ସେ ଏ କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରାଯିବ ମୁଁ ଚାହୁଁଛି। ଯେଉଁ ମାସେ ହେଲେ ସେ ପୁଅ ଝିଅକୁ ନେଇଯାଇଛି, କିନ୍ତୁ 3 ତାରିଖରେ ଆପଣ ଅଭିଯୋଗ କଲେ, ଏତେ ଦିନ ଯାଇଥିଲେ କୁଆଡ଼େ? ନାଇଁ ଆମେ ରିପିଟ ଆସୁ ଥାନାକୁ ବାରମ୍ବାର, ସେ ମ୍ୟାଡ଼ାମ ବି ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି। ତ ଭାବନ୍ତୁ ଜଣେ ଲୋକ ମହିଳା ତାଙ୍କର ହଜବେଣ୍ଡ ନାହାନ୍ତି, ସେ କୁଟିଆ ବାରମ୍ବାର ଥାନାକୁ ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ଥାନାର କ'ଣ ରହିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ କିଏ ଜଣାଉନାହାନ୍ତି। ଆସିକି ଘଣ୍ଟା ପରେ ଯାଉଛି, 2 ଘଣ୍ଟା ପରେ ଯାଉଛି, ଗୋଟେ ଝିଅ 2 ମାସେ ହେଲାଣି ସେ ଘରେ ଅଛି, କ'ଣ ତା ଅବସ୍ଥା କ'ଣ କେହି ବି ଜାଣିନାହାନ୍ତି, ତାଙ୍କ ସହିତ ଯୋଗାଯୋଗରେ ବି ନାହାନ୍ତି। ତାଙ୍କ ବାହାଘର ଫଟୋ ଭିଡ଼ିଓ ସବୁ ମୋ ପାଖରେ ଅଛି, ସେ ପୁଅ ଆଙ୍କୁ ପଠାଉଛି, ମାନେ ଇନଡାଇରେକ୍ଟଲି କ'ଣ ମାନେ ଆଙ୍କୁ ବ୍ଲାକମେଲିଂ କରୁଛି, ଧମକାଉଛି, ତମ ଝିଅ ମୋ ପାଖରେ ଅଛି କିଛି ବି କରିପାରିବେନି ମୋର। ଆଇନ ବ୍ୟବସ୍ଥା ହିଁ ଢିଲା ରହୁଛି ଆଜ୍ଞା, ଯଦି ଏଇନା ଗୋଟେ ସେଲିବ୍ରିଟି କି ବଡ଼ ସ୍ପୋର୍ଟସ ପର୍ସନ ଯଦି ଗୋଟେ କିଛି ଇସ୍ୟୁ ହେଇଯାଉଛି, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଏଗ୍ନେଷ୍ଟରେ କହିକି ଏଗ୍ନେଷ୍ଟ ପାର୍ଟିକୁ ଆରେଷ୍ଟ କରିଦେଉଛନ୍ତି, କିନ୍ତୁ ଗୋଟେ ନିରୀହ ଲୋକ ଯଦି ଆସୁଛି ବାରମ୍ବାର ଥାନାର ଦୂରସ୍ଥ ହେଉଛି, କିଛି ଆକ୍ସନ ନାହିଁ। ଏଇ ହେଉଛି ଆମ ଆଇନ ବ୍ୟବସ୍ଥା।